ତାଟାବାଞ୍ଜି ପାଇଁ ବହୁତ ଖୁସିର ଦିନ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ 508 ଷ୍ଟେସନ ପ୍ୟାନ୍ ଇଣ୍ଡିଆ ବେସିସ୍ରେ ଉଦ୍ଘାଟନ କରିଛନ୍ତି ଆଉ ସମ୍ବଲପୁର ଡିଭିଜନରେ 15 ଷ୍ଟେସନ ଅମୃତ ଭାରତ ସ୍କିମ୍ ଷ୍ଟେସନ ସ୍କିମ୍ରେ ସିଲେକ୍ଟ ହୋଇଛି ପରନ୍ତୁ ଆଜି 11 ଷ୍ଟେସନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କଲେ ଆଉ ଏଇ 11 ଷ୍ଟେସନରୁ ସବୁଠାରୁ ଅଧିକ ବଲାଙ୍ଗୀର ପାର୍ଲମେଣ୍ଟରୀ କନଷ୍ଟିଚୁଏନ୍ସି ପାଇଁ ଆଲୋକେସନ୍ ହୋଇଛି ବଜେଟ୍ରି ଆଲୋକେସନ୍ ଆଉ ବଲାଙ୍ଗୀରର 4 ଷ୍ଟେସନରୁ ବି ସବୁଠାରୁ ଅଧିକ ଟାଟାବାଞ୍ଜି ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ ପାଇଁ 30 କୋଟି ଟଙ୍କା ଲଗଭଗ 29.55 କୋଟିର ଆଲୋକେସନ୍ ହୋଇଛି ବହୁତ ସୁବିଧା ହେବା ଆପଣ ଫିଲ୍ମ ବି ଦେଖିଥିବେ ବିଲକୁଲ ୱାର୍ଲ୍ଡ କ୍ଲାସ୍ ଷ୍ଟେଟ୍ ଅଫ୍ ଦି ଆର୍ଟ ରେଲୱେ ଷ୍ଟେସନ ଇନ୍ ରିଡେଭଲପ୍ ହେବା 2 ଏଣ୍ଟ୍ରାନ୍ସ ଆଜ୍ଞାମାନେ ମୋତେ କହୁଥିଲେ କି ଗୋଟେ ସାମ୍ନା ଆଡ଼େ ଗୋଟେ ସାଇଡ଼୍ରେ ସେମାନେ ଦେବେ ଲୋକମାନଙ୍କୁ ସୁବିଧା ପାଇଁ ଆଉ ରେଲୱେ ଷ୍ଟେସନ ଭିତରେ ବି ବହୁତ ସୁନ୍ଦର ଅନେକ ପ୍ଲାନ୍ ସେମାନେ ରଖିଛନ୍ ତ ଆମର ପାଇଁ ଖୁସିର ଦିନ ଆଜ କାଟାବାଞ୍ଜିକେ ବହୁତ ଖୁସି କା ଦିନ ବଲାଙ୍ଗୀର ଜିଲ୍ଲା କେ ଲିଏ ଖୁସି କା ଦିନ ଚାର ହମାରେ ରେଲୱେ ଷ୍ଟେସନ ସିଲେକ୍ଟ ହୁଏ ବଲାଙ୍ଗୀର ଚିତ୍ଲାଗଡ଼ କାଟାବାଞ୍ଜି ଏଣ୍ଡ ହରିଶଙ୍କର ରୋଡ଼ ଅର୍ ସମ୍ବଲପୁର ଡିଭିଜନ କେ 15 ଷ୍ଟେସନ ଯୋ ସିଲେକ୍ଟ ହୁଏ ହେଁ ଅମୃତ ଭାରତ ଯୋଜନା ମେ ଉସମେ ହାଇଏଷ୍ଟ ବଜେଟ୍ରି ଆଲୋକେସନ କାଟାବାଞ୍ଜି ରେଲୱେ ଷ୍ଟେସନ କେ ରୁ ମନୋରଞ୍ଜନ କେ ଲିଏ ହେ ତ ଯହାଁ କେ ଲୋକୋଁ କେ ବହୁତ ଖୁସି କା ଅବସର ହେ ଅର୍ मेरे को मेहरा बाबू बता रहे थे कि संबलपुर डिवीजन के जो बजटरी पूरा एलोकेशन है उसका 1/3 ओनली बलांगीर पार्लियामेंट ये 4 स्टेशन के रिमॉडलिंग के लिए सैंक्शन करा गया है स्टेट ऑफ द आर्ट स्टेशन होंगे ये हमारे प्रधानमंत्री जी का बहुत फोकस रहता है इंफ्रास्ट्रक्चर डेवलपमेंट एंड स्पेशली ट्रांसपोर्ट सर्विसेज वो एयर ट्रांसपोर्ट हो कि रोड ट्रांसपोर्ट हो कि रेल ट्रांसपोर्ट और उनका ये मानना है कि जो मध्यम वर्ग के लोग हैं वो ज़्यादातर ट्रेन से ट्रैवल करते हैं तो उनके सुविधा के लिए ये सब कराया गया ये एक नया भारत गठन हो रहा है और हमें यशस्वी प्रधानमंत्री जी और हमारे माननीय मंत्री अश्विनी वैष्णव जी जिनका बहुत आशीर्वाद रहा है बलांगीर जिला के ऊपर हम सबको देखा।